ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଆନାଉନ୍ସ ମାନେ ଘୋଷଣା କରିବା। କଣ୍ଟେଷ୍ଟ ମାନେ ପ୍ରତିଯୋଗିତା। ରିବେଲିୟନ ମାନେ ବିଦ୍ରୋହ। ଲିଡରସିପ୍ ମାନେ ନେତୃତ୍ୱ। ଫର୍ମେସନ୍ ମାନେ ଗଠନ। ଡେଭଲପମେଣ୍ଟ ମାନେ ଉନ୍ନତି। କନଭରସେସନ୍ ମାନେ କଥାବାର୍ତ୍ତା। କନସିଡର ମାନେ ବିଚାର କରିବା। ଡେଲିବେରେଟ୍ ମାନେ ଉଦ୍ଦେଶ୍ୟମୂଳକ। ଡୋମିନେଟ୍ ମାନେ ଆଧିପତ୍ୟ ବିସ୍ତାର। ଫ୍ରଷ୍ଟ୍ରେସନ୍ ମାନେ ନୈରାଶ୍ୟ ବା ଅସନ୍ତୋଷ। ଇମ୍ପୋଜ୍ ମାନେ ଧାର୍ଯ୍ୟ କରିବା। କଣ୍ଟ୍ରୋଭର୍ସି ମାନେ ବିବାଦ। ରେଜିଷ୍ଟ୍ରେସନ୍ ମାନେ ନାମକରଣ। ସରପାସ୍ ମାନେ ଅତିକ୍ରମ ବା ସର୍ବଶ୍ରେଷ୍ଠ। ଫର୍ମାଲିଟି ମାନେ ଔପଚାରିକତା। ଇମ୍ପିଚ୍ ମାନେ ମହାଭିଯୋଗ। ପୋଟେନ୍ସିଆଲ ମାନେ ସମ୍ଭାବ୍ୟ। ଆକୁରେଟ୍ ମାନେ ସଠିକତା। ଚେରିଶ୍ ମାନେ ସ୍ନେହ କରିବା। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।